ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ମୋର ରୁମା ବଗିଚା ଦେଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ଦବାନ୍ତୁ, ଯେଉଁଥିରେ କି ଆପଣମାନେ ସର୍ବପ୍ରଥମେ ମୋର ନ୍ୟୁ ଭିଡ଼ିଓ ଦେଖିପାରିବେ। ଆଜି ମୁଁ ଆପଣମାନଙ୍କୁ ମୋର ରୁମା ବଗିଚା ଦେଖେଇବି। ଦେଖନ୍ତୁ, ଏଗୁଡ଼ା ହେଲା ଆମର ବୁଦା ରୁମା। ଆମେ ପାଖାପାଖି 30ଟା କେତେ ଲାଇନ୍ କରିଛୁ। ଏଇଟା ହେଲା ଆମର କ'ଣ, ଏଥିରେ କୌଣସି ପ୍ରକାର ଆମର ରଞ୍ଜା ବ୍ୟବହାର ହେବ ନାହିଁ। କେବଳ ଆମର ହିଡ଼ରେ ହିଁ ଏଇ ରୁମାଟା ଚାଷ କରାଯାଇପାରିବ। ଆଉ ଗୋଟେ ରୁମା ଅଛି, ଯେଉଁଟା ପାଇଁ ଆମର ରଞ୍ଜା ବ୍ୟବହାର ହେଇଥାଏ ବା ଜାଲ ଦ୍ୱାରା ଆମେ କରିଥାଉ। ସେଥିପାଇଁ ଦରକାର ଅଛି ରଞ୍ଜା, କିନ୍ତୁ ଏଥିପାଇଁ ଦରକାର ନାହିଁ। ଏଟା କେବଳ ହିଡ଼ରେ ହିଁ ହୁଏ। ଏ ରୁମାଟା ହେଲା ଆମର ବୁଦା ରୁମା। ସମସ୍ତେ ଜାଣିଛନ୍ତି, ବୁଦା ରୁମା ହିଁ କୁହାଯାଏ ତାକୁ। ଦେଖନ୍ତୁ କି ସୁନ୍ଦର ହେଇଛି ଫଳ ସବୁ। ଆଜି ଆମର ପାଖାପାଖି 100 କେଜି, 1 କୁଇଣ୍ଟାଲ ମାର୍କେଟକୁ ଯାଇଛି। ମୁଁ ଏପଟେ ଭିଡ଼ିଓ ବନେଇବାରେ ରହିଯାଇଛି। ଆମର ଆସିକି ସେ ନେଇକି ପଳେଇ ଗଲେଣି, ତା ମୁଁ ଉଠେଇ ପାରିନାହିଁ। ଏବେ ଦେଖନ୍ତୁ, ବର୍ତ୍ତମାନ ହିଁ ତୋଳା ହେଇଛି, ଆଉ ଆହୁରି ମଧ୍ୟ ଅଛି, ଆହୁରି ବହୁତ ବାହାରିବ। ଦେଖନ୍ତୁ, ପୁରା ସୁନ୍ଦର ହେଇଛି ଆମର ଏଇଟା। ପାଖାପାଖି ତାର କେତେ, ମାନେ 2 ଫୁଟରୁ 2.5 ଫୁଟ ହେବ ଲାଇନ୍କୁ ଲାଇନ୍ ଦୂରତା, ଆଉ ପୁରା ଗହଳିଆ ହେଇଛି, ପୁରା ଗ୍ରୀନ୍ କଲର୍, ଆଉ ପୁରା ପ୍ରଚୁର ପରିମାଣରେ ଫଳ ଅଛି। ତୁଳା ହେଇଛି, ତଥାପି ବର୍ତ୍ତମାନ ସୁଦ୍ଧା ପୁଣି ଆହୁରି 1 କୁଇଣ୍ଟାଲ ବାହାରିବ, ସେତିକି ଫଳ ଅଛି। ଦେଖନ୍ତୁ କି ସୁନ୍ଦର। ପ୍ରତିଦିନ ତୁଳା ହୁଏ ଆମର 20ରୁ 30 କେଜି ହୁଏ, କିନ୍ତୁ ଆଜି ଯେହେତୁ ଅଧିକ ଫଳ ଥିଲା, ସେଥିପାଇଁ ଆଜି ଅଧିକ ତୁଳା ହେଇଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ମୁଁ ସବୁ ଲାଇନ୍ ଗୁଡ଼ା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କି ସୁନ୍ଦର ଲାଇନ୍, ଏତିକି ସବୁ ଗେପ୍, ମାନେ ପତ୍ର ସହ ପତ୍ର ଲାଗିଯାଇଛି, ତେଣିକି ଜଣାପଡ଼ୁନି। ଆମର ଏଥିରେ ଆମେ ବ୍ୟବହାର କରିଥାଉ କ'ଣ ନା ହରମୋନ୍ ଦେଇଥାଉ, ଆଉ ପୋକଜୋକ ମାନେ ଲାଗିଗଲେ ସେଥିପାଇଁ ଆମର ମେଡ଼ିସିନ ସ୍ପ୍ରେ କରିଥାଉ। ଆଉ ସେମିତି ଅଲଗା ସେମିତି କିଛି ଦିଆ ହୁଏ ନାହିଁ। ହରମୋନ୍ ହିଁ ବେଶୀ ପଡ଼େ, ଭିଟାମିନ୍ ଏଇସବୁ ପଡ଼ିଥାଏ। ଦେଖନ୍ତୁ, ମୁଁ ପୁରା ଦେଖାଉଛି ଆପଣମାନଙ୍କୁ, କି ସୁନ୍ଦର ପାଖରୁ ଦେଖାଉଛି। ପୁରା ବଢ଼ିଆ ଦେଖାଯାଉଛି, ପୁରା ଫଳ ଫଳ ଲାଗିକି। ଆଉ ଅଲଗା ରୁମା ଅପେକ୍ଷା ଏଇ ରୁମାରେ ଅଧିକ ଫଳ ମଧ୍ୟ ଦେଇଥାଏ, ବହୁତ ଫଳ ହେଇଯାଇଥାଏ। ମୁଁ ପୁରା ଏରିଆ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଲା ଆମର ଲାଇନ୍ର ଗେପ୍ ଯେଉଁଟା, କି ସୁନ୍ଦର ହେଇଛି ଦେଖନ୍ତୁ। ଆମର ପାଣି ବ୍ୟବସ୍ଥା ଅଛି, ବୋରିଂ, ବୋରିଂରୁ ଦିଆହୁଏ। ଦେଖନ୍ତୁ, ପୁରା ଫଳ ତୋଳିଛୁ, ତଥାପି ଏତିକି ଆହୁରି ଅଛି। ପୁରା ମୁଁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି, ଯେତିକି ପର୍ଯ୍ୟନ୍ତ ଲଗା ହେଇଛି। ସୁନ୍ଦର ହେଇଛି, ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ଫଳ। ଦେଖନ୍ତୁ, ଏଗୁଡ଼ା ସୁନ୍ଦର ପୁରା ଦେଖାଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ରହୁଛି, ବାଏ ବାଏ।